ଏଠି ପୋଡ଼ପିଠା ସାଙ୍ଗକୁ ଭୋଗ ହୁଏ ମାଛ ଶୁଖୁଆ। ବାସ୍ ଏତିକି କହିବା ଯଥେଷ୍ଟ ଏହି ପୀଠ ସମ୍ପର୍କରେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାର ଏହି ଶୁଖୁଆ ଆଉ ପୋଡ଼ପିଠା ଭୋଗକୁ ଶ୍ରଦ୍ଧାଳୁ ଘରକୁ ନିଅନ୍ତି, ଯାହାର ରହିଛି ଗୋଟିଏ ସ୍ୱତନ୍ତ୍ର ମର୍ଯ୍ୟାଦା। ଇଏ ହେଉଛି ଆମର ସନ୍ଥ ଅରିକିତ ଦାସ, ତାଙ୍କର ଓଳାଶୁଣୀ ଠାରେ ତାଙ୍କର ମଠ, ଆଉ କୃଷ୍ଣପକ୍ଷ ଏକାଦଶୀରେ ତାଙ୍କର ଏହି ପର୍ବଟା ବଡ଼ ଧରଣର ହୋଇଥାଏ। ଆଉ ଏଠି ଶୁଖୁଆ ଭୋଗ ଲଗାହାଏ, ପୋଡ଼ପିଠା ଭୋଗ ଲଗାହାଏ, ଆଉ ତାଙ୍କର କାଞ୍ଜି ବି ଭୋଗ ଲଗାହାଏ। ଆଉ ଏଇ ପର୍ବ ଏଠି ବହୁତ ବଡ଼ ପର୍ବ, ସେଥିପାଇଁ ଆମେ ଆସିଛୁ ଆଉ। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଓଳାଶୁଣୀ ମେଳା, ଯାହା ଯାଜପୁର କେନ୍ଦ୍ରାପଡ଼ା ସହ କଟକ ଜିଲ୍ଲାକୁ ସଂଯୋଗ କରୁଥିବା ପେଣ୍ଠସ୍ଥଳୀ ଭାବେ ବେଶ ପରିଚିତ। କେବଳ ଗୁମ୍ଫା ମେଳାରେ ନୁହେଁ, ବର୍ଷକ ବାର ମାସ ଏଠାରେ ମିଳେ ପୋଡ଼ପିଠା। ସ୍ଥାନୀୟ ଅଞ୍ଚଳର ଶୁଖୁଆପଡ଼ା ହେଉ କି ଆଖପାଖ ଦୁଇ ଚାରି ଖଣ୍ଡର ଗାଁ, ଲୋକ ପୋଡ଼ପିଠାର ବ୍ୟବସାୟ କରିଥାନ୍ତି। ଓଳାଶୁଣୀ ସହ ବେଶ ଜଡ଼ିତ ରହିଛି ପୋଡ଼ପିଠା ଓ ଶୁଖୁଆ ମାଛ ଭୋଗ। ବର୍ଷରେ ଥରେ ମାଗି ଦେଇଛି ଭଗବାନଙ୍କୁ, ମୋର ଏଇ ପ୍ରସାଦ ଦରକାର, ଏଇ ପ୍ରସାଦ ମୋ ପାଖରେ ହେବ, ଶୁଖୁଆ ପୋଡ଼ପିଠା ଏଇଟା ହେଉଛି ମୋର ପ୍ରଧାନ ଜିନିଷ। ଇଏ ଜଣେ ସାଧୁ ସନ୍ନ୍ୟାସୀ, ଇଏ ସବୁ ଜିନିଷ ବାହାର କରିଥିଲେ, ମଦ ଖାଇଥିଲେ, ମାଛ ମାଂସ ଖାଇଥିଲେ, ଏଇ ସକାଶେ ତାଙ୍କ କତିରେ ହେଉଛି ଆଉ କ'ଣ। ନାଇଁ ସବୁଦିନ ଭୋଗ ହୁଏ, ସବୁଦିନ ମାଛ ମାଂସ ହୁଏ, ଡେଲି ଲୋକ ଆଣି କରନ୍ତି, ସବୁଦିନ ହୁଏ, ଦିନକ ପାଇଁ ନୁହଁ ସବୁଦିନ ହୁଏ। ପୁରାଣ ବର୍ଣ୍ଣିତ ଓଳାଶୁଣୀ ଗୁମ୍ଫାର ରହିଛି ବେଶ ଭଲ ଐତିହ୍ୟ। ରାଜ୍ୟ କୁହନ୍ତୁ କି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ପୋଡ଼ପିଠା ପ୍ରତି ବେଶ ଆକୃଷ୍ଟ ଥାନ୍ତି। ପୋଡ଼ପିଠା ଏଠାରେ ଭୋଗ ଲାଗିବା ସହ ଭକ୍ତମାନେ ଘରକୁ କିଣି ନେଇଥାନ୍ତି। ବର୍ତ୍ତମାନ ସମୟରେ ଶୁଖୁଆ ବଦଳରେ ମାଛ ଭୋଗ ଲାଗି ହେଉଛି ବୋଲି କୁହନ୍ତି ସେବକ ଓ ସ୍ଥାନୀୟ ଲୋକ। ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରିୟ ହେଉଛି ପୋଡ଼ପିଠା, ଆଉ ଶୁଖୁଆ ଭୋଗ ବି କରାଯାଏ। ଶୁଖୁଆର ଗୋଟେ ତାତ୍ପର୍ଯ୍ୟ ଅଛି, ସେ ଅନ୍ତଟାକୁ ଶୁଖାଇ ଦେଇଥିଲେ, ଆହାରକୁ ତ୍ୟାଗ କରିଥିଲେ। କେଉଁଠି 20 ଦିନ ଖାଇନାହାନ୍ତି, କେଉଁଠି 21 ଦିନ ଖାଇନାହାନ୍ତି, ଜଳ ଆହାର କରି ରହିଛନ୍ତି। କୌଣସି 15 ଦିନ ଖାଇନାହାନ୍ତି, ଜଳ ଆହାର କରି ରହିଛନ୍ତି। ତେଣୁ ତାକୁ ତାତ୍ପର୍ଯ୍ୟଟା ପ୍ରକୃତ ରହୁଛି ସେଇଠି। ଆଉ ଶୁଖୁଆ ତାପରେ ଆମିଷ ତ ଭୋଗ ହୁଏ ଠାକୁରଙ୍କର, କି ଅବଧୂତ ସନ୍ନ୍ୟାସୀ ତାଙ୍କର କିଛି ବାରଣ ନଥାଏ। ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ଓ କଟକ ଜିଲ୍ଲାର ମାହାଙ୍ଗା ଦୁଇ ଅଞ୍ଚଳ ସୀମାରେ ପର୍ବତ ଶିଖର ଉପରେ ଅବସ୍ଥିତ ଏହି ଓଳାଶୁଣୀ ଗୁମ୍ଫା ବର୍ଷକୁ ଥରେ ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥାଏ ଏହି ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ମେଳା। ମେଳାରେ ମଧ୍ୟ ପୋଡ଼ପିଠାର ବେଶ ଚାହିଦା ରହିଥାଏ। ଦେଖନ୍ତୁ କିଭଳି ପୁଳାପୁଳା ହୋଇ ଷ୍ଟକ୍ ରହିଛି ପୋଡ଼ପିଠା। ବ୍ୟବସାୟ କରୁଥିବା ଲୋକ କୁହନ୍ତି ଭଲ ବ୍ୟବସାୟ ସାଙ୍ଗକୁ ପୋଡ଼ପିଠାର ଭଲ ଚାହିଦା ଓ ସ୍ୱାଦ ରହିଛି। ଗତ 3 ବର୍ଷ ହେଲା କରୋନା କଟକଣା ଯୋଗୁଁ ମନ୍ଦିରରେ ଆଉ ସେତେ ଜନଗହଳି ଲାଗିପାରିନଥିଲା, ତେଣୁ ଏ ବର୍ଷ ବେପାର ଖୁବ୍ ଜମୁଛି। ବେପାର କ'ଣ ଜମୁଛି କି ଏଥର ପ୍ରଶାସନ ମନ୍ଦିର ପରିଚାଳନା କମିଟି ଏଠାରେ ପୋଡ଼ପିଠା ବିକ୍ରି କରିବ ବୋଲି ନିଷ୍ପତ୍ତି ନେଇଛି, ଆଉ ଏ ବର୍ଷ ମଧ୍ୟ ଭଲ ବିକ୍ରି ହେଉଛି ଏବଂ ବ୍ୟବସାୟ ମଧ୍ୟ ଭଲ ହେଉଛି। ଦର୍ଶକ ବନ୍ଧୁ, ସମୟ ପାଇଲେ ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ବୁଲିବା ସାଙ୍ଗକୁ ପୋଡ଼ପିଠା ଓ ଶୁଖୁଆ ଭୋଗ ଲାଗି କରିବାର ମଜା ନିଅନ୍ତୁ। ବର୍ଚ୍ଚନାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।